ନମସ୍କାର, ଆପଣ ଦେଖୁଛନ୍ତି ଏକ୍ସଟ୍ରା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦୁନିଆର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ସରକାରୀ ନିବାସ ପୂର୍ବରୁ ଭାଇସରାଇ ହାଉସ୍ ନାମରେ ପରିଚିତ ଥିଲା। 1950 ଜାନୁଆରୀ 26 ସ୍ୱାଧୀନ ଭାରତ ଗଣରାଜ୍ୟ ହେବା ପରେ ଭାରତକୁ ମିଳିଥିଲା ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଭାଇସରାଇ ହାଉସ୍ ପରିବର୍ତ୍ତିତ ହୋଇହେଲା ରାଷ୍ଟ୍ରପତି ଭବନ, ଦ ପ୍ରେସିଡେଣ୍ଟ ହାଉସ୍ ଅଫ୍ ଇଣ୍ଡିଆ। ହଁ, ଆୟୋଗ ଇମ୍ପ୍ରାଣ କଥା 1947 ଏବଂ 1950 ମଧ୍ୟରେ ଏହାକୁ ଗଭର୍ଣ୍ଣମେଣ୍ଟ ହାଉସ୍ କୁହାଯାଉଥିଲା। 12 ଡିସେମ୍ବର 1911 ଜର୍ଜ ପଞ୍ଚମ ଘୋଷଣା କଲେ କଲିକତାରୁ ସ୍ଥାନାନ୍ତରିତ କରି ଦିଲ୍ଲୀକୁ ବ୍ରିଟିଶ ସାମ୍ରାଜ୍ୟର ରାଜଧାନୀ କରିବାକୁ। ଏଇଠୁ ଆରମ୍ଭ ହୁଏ ଦିଲ୍ଲୀର ରାଇସିନା ହିଲ୍ରେ 300 ଏକର ପରିବ୍ୟାପ୍ତ ଜମିରେ ନିର୍ମିତ ଭବ୍ୟ ବିଶାଳ 340 କକ୍ଷ ବିଶିଷ୍ଟ ରାଷ୍ଟ୍ରପତି ଭବନର କାହାଣୀ। ଅବଶ୍ୟ ଇଂରେଜମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା 1931 ପର୍ଯ୍ୟନ୍ତ ତାଙ୍କର ରାଜଧାନୀ ସ୍ଥାନାନ୍ତରିତ କରିବାକୁ। ସେତେବେଳେ ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ବ୍ରିଟିଶ ସ୍ଥପତି ବ୍ରିଟିଶ ବାସ୍ତୁକାର ଏଡୱିନ୍ ଲ୍ୟାଣ୍ଡସିର ଲୁଟିଅନ୍ସକୁ। 340 କକ୍ଷ ବିଶିଷ୍ଟ ଏହି ଭବ୍ୟ ବିଶାଳ ଭବନକୁ ସୁସଜ୍ଜିତ କରି ଗଢ଼ି ତୋଳିବାକୁ ସେତେବେଳେ ପ୍ରାୟ 1,30,00,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଲୁଟିଅନ୍ ସେତେବେଳେ 3,500 ଲୋକଙ୍କୁ ନେଇ 4 ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲେ। ଦିନରାତ୍ରି ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେଉ ହେଉ ଦୀର୍ଘ 17 ବର୍ଷ ସମୟ ଲାଗିଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏହାର ଠିକ 17 ବର୍ଷ ପରେ ଇଂରେଜ ସାମ୍ରାଜ୍ୟର ପତନ ହେଲା। ଆଉ ଏକ ରୋଚକ ତଥ୍ୟ କୁହନ୍ତୁ, ଅଥବା ଏହାର ଏକ ଖାସ ବିଶେଷତ୍ୱ, ଏହି ଭବନରେ ଷ୍ଟିଲ୍ର ବ୍ୟବହାର ଟିକିଏ ହେଲେ ବି ହୋଇନାହିଁ। ତେର ଏକର ପରିବ୍ୟାପ୍ତ ମୋଗଲ ଗାର୍ଡେନ ରାଷ୍ଟ୍ରପତି ଭବନର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରେ। ମୋଗଲ ଗାର୍ଡେନରେ ପ୍ରାୟ ସମସ୍ତ ପ୍ରକାର ଗୋଲାପ ଫୁଲ ତ ଅଛି, ତା ସାଙ୍ଗକୁ ଦେଶ ବିଦେଶର ଭଳିକି ଭଳି ଅତି ସୁନ୍ଦର ଫୁଲ ଗଛ ଦେଖିବାକୁ ମିଳେ। ସାଧାରଣ ଜନତାଙ୍କ ଭ୍ରମଣ ପାଇଁ ପ୍ରତିବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ମୋଗଲ ଗାର୍ଡେନ ଉପଲବ୍ଧ ହୁଏ। ଏହା ପର କ୍ଲିପରେ ଆପଣମାନେ ଦେଖିବେ ରାଷ୍ଟ୍ରପତି ଭବନ ମ୍ୟୁଜିୟମ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ। ଯଦି ଆଜି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। Thank you.